ପିଲାଟି ଯେତେବେଳେ ତା ସ୍ତ୍ରୀ ସହିତ ବସିଥିଲା ତା ଶାଳୀ ଆସିକି ଏମିତି କିଛି ଇସାରା କଲା ଆଉ ସେ ପିଲାଟି ଜାଣିନେଲା ଆଉ ତା ସ୍ତ୍ରୀକୁ ମିଛ କହିଲା କି ମୁଁ ଯାଉଛି ୱାସରୁମ୍କୁ ଟିକେ ଆଉ ଆସିଯିବି। ସେପଟରେ ତା ଶାଳୀ ପଛେ ପଛେ ସେ ଯିବା ପାଇଁ ଲାଗିଲା। ସେ ଯାଇକି ଡୋରଟିକୁ ଲକ୍ କରିନେଲା ଆଉ ତା ଶାଳୀ ପାଖରେ ଆସିକି ବସିବା ପାଇଁ ଲାଗିଲା। ସେ କହିଲା କ'ଣ ହେଲା ଅଙ୍କିତା ତୁ ମୋ କଥା ମାନିଗଲୁ ଯେ? ସେ କହିଲା କ'ଣ ଏବେ ହେବ ଜଲ୍ଦି କହ। ସେପଟରେ ତା ସ୍ତ୍ରୀ ମଧ୍ୟ ମୋବାଇଲ ଦ୍ୱାରା ସବୁକିଛି ଶୁଣୁଥିଲା। ତା ଶାଳୀ କହିଲା କି ନା ମୋ ଦିଦି ଜାଣିଲେ ମୋତେ ଗାଳି କରିବ। ସେ କହିଲା ସେ କ'ଣ ଜାଣିବ, ସେ ତ ଗୋଟେ ମୂର୍ଖ ସ୍ତ୍ରୀ ଲୋକ। ସେ କହିଲା କି କ'ଣ ହେଲା କୁହ ଜଲ୍ଦି। ସେପଟେ ତା ସ୍ତ୍ରୀ ସବୁକିଛି ଦୁଇ ଜଣ ଯାକର କଥା ଶୁଣିବା ପାଇଁ ଲାଗୁଥିଲା। ସାଙ୍ଗମାନେ ତା ସ୍ତ୍ରୀଟି ପୁରା ରାଗିଗଲା। ସେ ଆସିକି ତା ସ୍ୱାମୀ ସହିତ କରିବ କ'ଣ? ସାଙ୍ଗମାନେ ଭିଡ଼ିଓଟି ଦେଖିବା ଆଗରୁ ଇଣ୍ଡିଆନ୍ ଆର୍ମିକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କମେଣ୍ଟ ବକ୍ସରେ ଆଇ ଲଭ୍ ମାଇ ଇଣ୍ଡିଆ ଲେଖିକରି ନିଶ୍ଚୟ ସେଣ୍ଡ କରିବ। ଶେଷରେ ସେଇ ଯାଉ ତା ସ୍ତ୍ରୀ ଆସିଗଲା ଆଉ ସେ କହିଲା ତମେ ମୋତେ ଧୋକା ଦେଉଛ, ମୁଁ ଜାଣିନଥିଲି ତମେ ଏମିତି କରିବ। ତା ଭଉଣୀକୁ ନେଇକି ଘରକୁ ଚାଲିଗଲା ମଧ୍ୟ।